ରବିବାର ରହିଛି, ବିଶେଷ କରିକି ପ୍ରବଳ ଜନସଗା ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରିକି ଯେଉଁ ମାନସିକଧାରୀମାନେ ଅଛନ୍ତି ସେମାନଙ୍କର ଭିଡ଼ ମଧ୍ୟ ଅଧିକ ମାତ୍ରାରେ ପରିଲକ୍ଷିତ ହେଉଛି। ଏବଂ ଯେଉଁଭଳି ଭାବରେ ଆମ ସହଯୋଗୀ ଚିତ୍ର ଦେଖାଉଛନ୍ତି ଯେ ଯେମିତିକି ମାଆଙ୍କର ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଯେଉଁଭଳି ଭାବରେ ମାଆଙ୍କୁ ପ୍ରଥମେ ଆମେ ଆମ ଯେଉଁ ଦର୍ଶକ ଅଛନ୍ତି ଦର୍ଶନ କରାଇବା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଗୋଟି ଗୋଟି କରି ପ୍ରତିକ୍ରିୟା ନେବା, ତ ଯେଉଁଭଳି ଭାବରେ 13 ଦିନରେ ପହଞ୍ଚିଛି। ବିଶେଷ କରିକି ବ୍ରହ୍ମପୁରର ମୁଖ୍ୟ ଆକର୍ଷଣ ହୋଇଥାଏ ବାଘ ନାଚ, ଏହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ଆସ୍ତେ ଆସ୍ତେ ମଧ୍ୟ ସେ ମାହୋଲ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ଅନ୍ୟପଟେ ବିଶେଷ କରିକି ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ସୁବ୍ୟବସ୍ଥା ହୋଇଛି, ଆପଣ ଦେଖୁଛନ୍ତି ମାଆଙ୍କର ସେହି ଦୁର୍ଲଭ ଦୃଶ୍ୟ, ସେହି ଦୃଶ୍ୟ ଟିକକ ଦେଖିବା ପାଇଁ ମଧ୍ୟ ସମସ୍ତେ କାହିଁ କେତେ ଦୂରରୁ ଆସୁଛନ୍ତି। ଆଉ ଆଜିର ଏହି ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭିଡ଼ ମଧ୍ୟ ଆଜି ଲାଗିଛି, ଏବଂ ମାଆଙ୍କର ସେହି ଦୃଶ୍ୟ ହୁଏତ ଆଜି ଦେଖାଉଛନ୍ତି ମୋ ସହଯୋଗୀ ଶୁଭେନ୍ଦୁ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, କିଛି ବେଶଧାରୀ ମଧ୍ୟ ଅଛନ୍ତି ଯେ ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେବା, ସେମାନେ କେଉଁଠାରୁ ଆସୁଛନ୍ତି, କେମିତି ଆସୁଛନ୍ତି, ଆଜି ତାଙ୍କର କ'ଣ ମାନସିକ ରହିଥିଲା, ଏବଂ ବିଶେଷ କରିକି ମା' ବୁଢ଼ୀ ଠାକୁରାଣୀ କେତେ ବିଶ୍ୱାସର ସହିତ ମାନସିକଧାରୀମାନେ ଆସନ୍ତି ଏବଂ ସେମାନେ କ'ଣ ମନାସିଥାନ୍ତି, ଏସବୁକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜି କିଛି ଯୁବପିଢ଼ିଙ୍କଠୁ ଆରମ୍ଭ କରିକି କୁନି ପୁଅ ଝିଅ ପର୍ଯ୍ୟନ୍ତ ସମସ୍ତେ ବେଶ କରିକି ଆସୁଛନ୍ତି, ଏବଂ ସେମାନଙ୍କର ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେ କ'ଣ ମାନସିକ ଥିଲା ଏବଂ କେଉଁଭଳି ଭାବେ ମାନସିକଧାରୀମାନେ ମଧ୍ୟ ଆସୁଛନ୍ତି। କ'ଣ କହିବେ ଆଜି ଆପଣ କେଉଁଠୁ ଆସୁଛନ୍ତି? ଆମର ବ୍ରହ୍ମପୁର ହିଁ ଆଜ୍ଞା, ବ୍ରହ୍ମପୁର ହିଁ। କିଛି ମାନସିକ ନଥିଲା, ଖାଲି ଆମ ମାଆଙ୍କର ଇଚ୍ଛା ଥିଲା ଯେ ଆମେ ଭେଷ ବଢ଼ିବୁ। ଦୁଇ ଭାଇ, ଇଏ ମୋ ସାନ ଭାଇ, ମୋ ନାଁ ସନ୍ଦୀପ, ସିଏ ସୁମିତ କୁମାର ପଣ୍ଡା। ତ ଆମର ମାଆ ଇଚ୍ଛା କରିଥିଲେ କି ପଢ଼ ଭେଷ ପଢ଼, ତ କିଛି ମାନସିକ ନାହିଁ। ତ ମାଆ କହିଲେ ଖୁସି, ଠାକୁରାଣୀ ଯାତ୍ରାଙ୍କରେ ଯଦି ଭେଷ ବଢ଼ିବ ଖୁସି, ମାଆଙ୍କର ଖୁସି ବି ଆଉ ମୋ ମାଆଙ୍କର ବି ଖୁସି, ତ ଖୁସିରେ ଆମେ ଭେଷ ପଢ଼ିଥିଲୁ। କିଛି କ'ଣ ମାଆ କହୁଥିଲେ ମାନେ ମାଆଙ୍କର ଏଇ ମା ଦୁଇ ମାଆଙ୍କର ରିକ୍ୱେଷ୍ଟ ଶୁଣିକି ଆମେ ରାମ ଲକ୍ଷ୍ମଣଙ୍କର ଭେଷ ଧାରଣ କରିଛୁ। ତ ମାଆଙ୍କ ପାଖକୁ ଭେଷ ପଡ଼ି ଆସିଲେ ମାଆଙ୍କୁ ବି ଖୁସି, ଆମକୁ ବି ଖୁସି, ତ ଆମେ ଖୁସି, ମାଆଙ୍କ ଖୁସି, ତ ଖୁସିରେ ମାଆ ଖୁସିରେ ଆମେ ଖୁସି। ଇଏ ହେଉଛି ମା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ପରମ୍ପରା, ଯେ ଯେଉଁଭଳି ଭାବରେ ମାଆଙ୍କୁ ଡାକିବା ପାଇଁ ସମସ୍ତେ କାହିଁ କେତେ ଦୂରରୁ ଆସୁଛନ୍ତି, ବିଶେଷ କରିକି ଯେଉଁ ପରମ୍ପରା ରହିଛି ସେଇ ପରମ୍ପରାକୁ ନେଇକି ଆପଣାଉଛନ୍ତି ସମସ୍ତେ ମଧ୍ୟ। ସାର୍ କେଉଁଠୁ ଆସିଥିଲେ? ହଁ କନ୍ୟା ସେ ରାଧା। କ'ଣ ମାନସିକ ଥିଲା? ହଁ ଝିଅର ମାନସିକ ଥିଲା। କ'ଣ ମାନସିକ ଥିଲା? ଝିଅ ଜନ୍ମ ହେଲା ବେଳକୁ ପକ ବୋଲି ମାନସିକ ଥିଲା। ଆଚ୍ଛା, ମାନସିକ ପୂରଣ ହେଲା? ପୂର୍ଣ୍ଣ ହେଲା, ସେ ଝିଅର ପକେଇଲେ ମାଆଙ୍କର ମୁଣ୍ଡ। ଆଉ କିଛି ମାନସିକଧାରୀଙ୍କ ପ୍ରତିକ୍ରିୟା ନେବା, ଆଜି ବହୁତ ମାତ୍ରାରେ ଭିଡ଼ ଲାଗିଛି। ଯେମିତିକି କୁହାଯାଉଥିଲା ଯେ ମେରୁ ସଂକ୍ରାନ୍ତି ପରେ ପରେ ଯେଉଁଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିପାରେ, ତ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ? ଗୋପାଳପୁର। ରାଧା ବେଶରେ? ହଁ ମାନସିକ ଥିଲା, ପିଲାର ଦେହ ଖରାପ ଥିଲା ତ ମା ଭଲ ଗଲେ ଆମେ ଭେଷ ପକଉ ବୋଲି ମାଆଙ୍କ ବିଶ୍ୱାସ ମାଆଙ୍କ ପାଖରେ ଯେଉଁ ମନସ୍କାମନା ରହୁଛି ତାହା ମଧ୍ୟ ପୂରଣ ହେଉଛି।